ବିଳମ୍ବରେ ହେଲେ ମଧ୍ୟ ଭାଙ୍ଗିଛି ନିତ। ରାଜ୍ୟର ଏକମାତ୍ର ଶିଶୁ ରୋଗ ଚିକିତ୍ସା କେନ୍ଦ୍ର ଶିଶୁ ଭବନ ସମ୍ପୂର୍ଣ୍ଣ କୋଭିଡ୍ ହସ୍ପିଟାଲରେ ପରିଣତ ହେବ। କରୋନାର ତୃତୀୟ ଲହରରେ ଶିଶୁମାନଙ୍କୁ ଆକ୍ରାନ୍ତ ହେବାର ସମ୍ଭାବନାକୁ ଦେଖି ଏଭଳି କିଛି ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏଥିସହିତ ଅନ୍ୟ ଦୁଇଟି ଘରୋଇ ଶିଶୁ ଚିକିତ୍ସା ମେଡିକାଲକୁ ମଧ୍ୟ କୋଭିଡ୍ ହସ୍ପିଟାଲରେ ପରିଣତ କରାଯିବା ପାଇଁ ପ୍ରସ୍ତୁତି ଚାଲିଥିବା ଏଡିଏମ୍ଓ କହିଛନ୍ତି। ଦ୍ୱିତୀୟ ଲହର ଯେତିକି ଚିନ୍ତା ବଢ଼ାଇଥିଲା, ଆଗକୁ ତୃତୀୟ ଲହର କିପରି ରହିବ ସେ ନେଇ ବିଶେଷଜ୍ଞମାନେ ଆକଳନ କରିବା ସହିତ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ରଖିଛନ୍ତି। ତୃତୀୟ ଲହର ଯଦି କାୟା ବିସ୍ତାର କରେ ତେବେ ଅଧିକ ଶିଶୁମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଥିବା ଅନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ କରୋନାର ତୃତୀୟ ଲହର ପୂର୍ବରୁ ଏବେ ସଜାଗ ହୋଇଯାଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା ତିନି ମାସ ଭିତରେ ତୃତୀୟ ଲହର ପାଇଁ ସମସ୍ତ ପ୍ରସ୍ତୁତ ଶେଷ ହେବ ବୋଲି କହିଛନ୍ତି ଏଡିଏମ୍ଓ। ସେବେଳେ ଦ୍ୱିତୀୟ ଲହରର ସ୍ଥିତି କଟକରେ ଧୀରେ ଧୀରେ ସଂକ୍ରମଣ କମିଥିଲେ ସୁଦ୍ଧା ଆଗ ସ୍ଥିତିକୁ ଦେଖି କଟକରେ ଆଉ ଦୁଇଟି ଘରୋଇ ମେଡିକାଲକୁ କୋଭିଡ୍ ହସ୍ପିଟାଲ କରାଯାଇଛି। ତା ସହ ଏସ୍ସିବି ଏବଂ ଅନ୍ୟ ଘରୋଇ ଦୁଇ ମେଡିକାଲରେ 60ଟି ଆଇସିୟୁ ବେଡ୍ ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏଡିଏମ୍ଓ। ଆଉ ଦୁଇଟା ହସ୍ପିଟାଲ ଏବେ କାଲି ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଗୋଟେ ତ କାଲିଠୁ ଷ୍ଟାର୍ଟ ହୋଇଗଲା ମିଡିଆରେ ହସ୍ପିଟାଲ, ଆଉ ଗୋଟେ ଜିମ୍ସାର ଯେଉଁଟା ଆଠଗଡ଼ରେ ଅଛି ସେଇଟା ରୁରାଲ ବେଲ୍ଟକୁ ଆମର ଯେଉଁଟା ପେସେଣ୍ଟସ୍ ରିସିଭ୍ କରିବ ସେଇଟା ଆମେ ପାଖାପାଖି ଆଉ 5-7 ଦିନ ଭିତରେ ସେଇଟା ବି ମଧ୍ୟ ଆରମ୍ଭ କରୁଛୁ। ଥାର୍ଡ ୱେଭ୍ ପାଇଁ ଆମର ଗ୍ରାଜୁଆଲି ଆମେ ଅବିକା 2ଟି ହସ୍ପିଟାଲ ନେଲୁଣି, ଯେଉଁଟାକୁ ଆମେ ପେଡିଆଟ୍ରିକ୍ ହସ୍ପିଟାଲ କରିବୁ ବୋଲି ଭାବିଛୁ। ଶିଶୁ ଭବନଟା କମ୍ପ୍ଲିଟଲି କୋଭିଡ୍ ପାଇଁ ଡେଡିକେଟେଡ୍ ହେବ, ଆଉ ତାପରେ ଏସ୍ସିବିରେ ବି ଯେଉଁ ଆମ ପିଡ଼ିଆ ଶିଶୁ ବିଭାଗ ଅଛି ସେଥିରେ ଆମେ ନନ୍ କୋଭିଡ୍ ପେସେଣ୍ଟ ନେଇକି ଏପଟେ କୋଭିଡ୍ ପେସେଣ୍ଟ ନେବା ପାଇଁ ପ୍ରାୟ ଆମେ 2-3 ମାସ ଭିତରେ ଆମକୁ ଲାଗୁଛି 3 ମାସ ମ୍ୟାକ୍ସିମମ୍ ଭିତରେ ଆମେ ରେଡି ହୋଇଯିବୁ ବି 6-7ଟା କୋଭିଡ୍ ହସ୍ପିଟାଲ। କରୋନାର ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହର ଅଧିକ ଘାତକ ରହିଥିଲା। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଥିଲା। ମୁକାବିଲା ପାଇଁ ଅନେକ କିଛି ପଦକ୍ଷେପ ନେବା ପରେ 20%ରୁ ଏବେ ଧୀରେ ଧୀରେ ସଂକ୍ରମଣ ହାର କମିବାର ଲାଗୁଛି। ତେଣୁ ଆଗାମୀ ତୃତୀୟ ଲହର ପାଇଁ ପ୍ରତିଟି ଲୋକଙ୍କ ସଚେତନତା ଆବଶ୍ୟକତା ରହିଥିବା ବେଳେ ସାଧାରଣ ଲୋକଙ୍କ ସହଯୋଗରେ ହିଁ ଲଢ଼େଇ ସମ୍ଭବ ବୋଲି କହିଛନ୍ତି ଜିଲ୍ଲାପାଳ। ଆପଣମାନେ ଜାଣିକି ଆଶ୍ୱସ୍ତ ହେବେ ଯେ ବର୍ତ୍ତମାନ ଆମର 1900ରୁ ଉର୍ଦ୍ଧ୍ୱ ଯେଉଁ ଗାଁ ଅଛି କଟକ ଜିଲ୍ଲାରେ, ସେଥିରୁ 1000ରୁ ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ସୁଦ୍ଧା ବି ସେଗୁଡ଼ିକ ଆମେ ଗ୍ରୀନ୍ ଜୋନ୍ କହୁଛୁ, କାରଣ ବିଗତ 10 ଦିନ ଭିତରେ ତାକୁ କୋଭିଡ୍ ଆସିନାହିଁ। ପ୍ରାୟ 1100 ଗାଁ ଏଇଭଳି ଭାବରେ ରହିଛି, ଆଉ 600ରୁ ଉର୍ଦ୍ଧ୍ୱ ଗାଁରେ ସେକେଣ୍ଡ ୱେଭ୍ ଜମା ପଶିନି। ସୋ ସେଇଟାର ରିଜନ୍ ହେଲା ଯେଉଁ ଜାଗାରେ ଲୋକ ଯେଉଁ ସାଧାରଣ ଲୋକମାନେ ସଚେତନ ଏବଂ ସେମାନେ ନଜର ଦେଇଛନ୍ତି ସେ ଗାଁକୁ କୋଭିଡ୍ ପଶିପାରୁନି। ଲୋକମାନଙ୍କର ଯେଉଁଟା ନିଜର ଦାୟିତ୍ୱ ରହିଛି, ନିଜ ଜୀବନ ବଞ୍ଚାଇବାର ଦାୟିତ୍ୱ ଗୋଟେ ଲୋକର ନିଜର ମୌଳିକ ଅଧିକାର, ସେ ନିଜେ ସେଥିପାଇଁ ସଚେତନ ହେବା ଦରକାର। ତୃତୀୟ ଲହର ଆସିବା ପୂର୍ବରୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିଛି। ମାତ୍ର ଲୋକ ସଚେତନ ହେଲେ ଆମେ ତୃତୀୟ ଲହରକୁ ଦୂରେଇ ପାରିବା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।